ମହିମା ସମାଜର ସାଧୁସନ୍ତଙ୍କୁ ଭେଟି ଆଶୀର୍ବାଦ ନେଲେ ଧର୍ମେନ୍ଦ୍ର। ନମ୍ରତାର ଚରମ ଉଦାହରଣ ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖୁଥିବା ଭିଡିଓରେ ମନ୍ତ୍ରୀ ମହୋଦୟ ମଥା ନତ କରି ସନ୍ନ୍ୟାସୀମାନଙ୍କ ଆଶିଷ ନେଉଛନ୍ତି। ସମାଜର ମଙ୍ଗଳ ପାଇଁ ମନ୍ତ୍ରୀ ମହୋଦୟ ମହିମା ସନ୍ନ୍ୟାସୀଙ୍କ ଶରଣାଗତ ହୋଇଛନ୍ତି। ଆଉ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏ ଭିଡିଓଟିକୁ ପୋଷ୍ଟ କରି ଲେଖିଛନ୍ତି ଅଲେଖ ମହିମା। ମହିମା ସମାଜର ପୂଜ୍ୟ ସାଧୁସନ୍ତଙ୍କୁ ଭେଟିବା ପରେ ଦେବଗଡ଼ ଗରିବ କଲ୍ୟାଣ ସମାବେଶକୁ ସମ୍ବୋଧନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ବୋଧନରେ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ବର୍ଷିଥିଲେ ଧର୍ମେନ୍ଦ୍ର। କହିଥିଲେ ଏବେ ସାରା ଦେଶ ସମେତ ଓଡ଼ିଶାରେ ଚୌମୁଖୀ ବିକାଶ ହେଉଛି। କେନ୍ଦ୍ର ସରକାର ଆବାସ ଯୋଜନାରେ ଲୋକଙ୍କୁ ଘର ଯୋଗାଉଛନ୍ତି, ତାଲିକା ଭୁଲ ବନେଇ ଯୋଗ୍ୟ ଲୋକଙ୍କୁ ଘର ଦେଉନାହାନ୍ତି। ସ୍ୱଚ୍ଛ ଭାରତ ମିଶନରେ ଘର ଘରକୁ ପାଇଖାନା ଯୋଗାଇ ଦିଆଯାଉଛି। 60% ଗରିବ ଲୋକଙ୍କୁ ମାଗଣାରେ 5 କେଜି ଚାଉଳ ଦିଆଯାଉଛି। କେନ୍ଦ୍ର ଯୋଜନାକୁ ନିଜ ଷ୍ଟାମ୍ପ ଲଗାଇ ରାଜ୍ୟ ସରକାର ନିଜର କହୁଛନ୍ତି। ଲୋକଙ୍କ ଘରକୁ ପାଣି ଦେବାକୁ ମୋଦି ଟଙ୍କା ଦେଲେ ହେଲେ କାମରେ ଲାଗିଲାନି। ସେଭଳି ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍ ହେଉଛି ଡବଲ ଇଞ୍ଜିନ୍। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିବା, 2024ରେ ନରେନ୍ଦ୍ର ମୋଦି ସରକାରଙ୍କୁ ପୁଣି ଶାସନଭାର ଦେବା। ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍ ହେଉଛି ଡବଲ ଇଞ୍ଜିନ୍। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଅଧିକ ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।